କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମରକତ ହେମ ବେନି କଳେ ବର, ହୋଇନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ପାଦ ସେବି, ଥାନ୍ତି ଟିକି ପଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ। ମୋର ବିଚ୍ଛେଦ ହୋଇଲା ଦିନୁ, ତନୁ ଦୁର୍ବଳ ହୋଇ ଥିବ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ, କରାଉଥାନ୍ତି ଟିକି ଧୀରା। ହନୁ ହେ ମୋତେ ଏଠୁ ନିଶ୍ଚେ ନେବେ କି? ବାନର ବଳ ଘେନି ସିନ୍ଧୁ ପାରିକି, ହୋଇ ଏଥକୁ ଆସିବେ କି? ହନୁ ହେ ମୋତେ ଏଠୁ ନିଶ୍ଚେ ନେବେ କି? କିମ୍ପା ହନୁ ମୋହ ପାଇଁ ରାମ ଦେଲେ, କର ପଲ୍ଲବରୁ ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ମୋ ପ୍ରଭୁଙ୍କର, କର କମଳ ଅନାମିକା। ହନୁ ହେ ଏ ମୁଦ୍ରିକା ନୋହେ ଅନ୍ତର। ପ୍ରଭୁଙ୍କ କରେ ଥାଇନ ମୋର ତନୁ, ସମୁଦ୍ରେ ଥାଇ ନିରନ୍ତର। ହନୁ ହେ ଏ ମୁଦ୍ରିକା ନୋହେ ଅନ୍ତର। ମୁଦ୍ରିକା ଆପଣା ମସ୍ତକେ ଲଗାଇ, ପଣତରେ ବାନ୍ଧି ରଖିଲେ। ମସ୍ତକୁ ମଣି ବାହାର କରି ପୁଣି, ଅନୁକରରେ ସମର୍ପିଲେ। ହନୁ ହେ ମୋଠାରେ କରୁଣା କରିବେ, ଦିନ ଜନ ଠାରେ କରୁଣା କଲେଟି, କରୁଣା ସିନ୍ଧୁ ବୋଲାଇବେ। ହନୁ ହେ ମୋଠାରେ କରୁଣା କରିବେ। ବିସର୍ବାନନ୍ଦନ ଆସିନ ଏଠାକୁ, କଣ୍ଟ ଯେ ବେନିମାସ କଲା। ବେନିମାସେ ମୋତେ ଶ୍ରୀରାମ ଲକ୍ଷ୍ମଣ, ଦେଖାଇବୁ ବୋଲି ବୋଇଲା। ହନୁ ହେ ଏକ ମାସ ଥିବ ପ୍ରାଣ ହେ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ଶୀଘ୍ର କରି ତୁମ୍ଭେ ଆଣ ହେ। ହନୁ ହେ ଏକ ମାସ ଥିବ ପ୍ରାଣ ହେ।